ଉପରେ ଗିଭ୍ ଆଣ୍ଡ ଟେକ୍ କେନ୍ଦ୍ରକୁ ସମର୍ଥନ ପରେ ରାଜ୍ୟର ଦାବି ମାନିନେବେ କି ମୋଦି ସରକାର ବିଧାନ ପରିଷଦ ଗଠନ କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ମହିଳା ସଂରକ୍ଷଣ ବିଲ୍ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଭଳି ଲମ୍ବା ସମୟର ଦାବି ପୂରଣ ହେବ ତ ଏନେଇ ବିଜେଡି ଆଶାବାଦୀ ଥିବାବେଳେ କଂଗ୍ରେସ କହିଛି ଦୁଇ ଦଳର ସମ୍ପର୍କରେ କେବଳ ଅନ୍ତର୍ନିହିତ ସ୍ୱାର୍ଥ ଭରପୁର ଆଉ ସମୀକ୍ଷକ କହିଛନ୍ତି ଆଲୋଚନା ମାଧ୍ୟମରେ ସବୁ ସମ୍ଭବ ବିଜେଡି ବିଜେପି ସମ୍ପର୍କକୁ ନେଇ ଥମୁନି ଚର୍ଚ୍ଚା ସଂସଦରେ ମୋଦି ସରକାରକୁ ବିଜେଡିର ସମର୍ଥନ ପରେ ଚାଲିଛି ହିସାବ ନିକାଶ ବିଜେଡିର ସମର୍ଥନ ପରେ ରାଜ୍ୟକୁ କ'ଣ ମିଳିବ ଫାଇଦା ରାଜ୍ୟର ବହୁ ପ୍ରତୀକ୍ଷିତ ଦାବିକୁ ମାନିନେବ କି କେନ୍ଦ୍ର ସଂସଦରେ ଅନାସ୍ଥା ପ୍ରସ୍ତାବକୁ ବିରୋଧ ଏବଂ ଦିଲ୍ଲୀ ସର୍ଭିସ୍ ବିଲ୍କୁ ବିଜେଡିର ସମର୍ଥନ ସମସ୍ତଙ୍କୁ ଚକିତ କରିଥିଲା ହେଲେ ବିଜେଡିର ଏଭଳି ସମର୍ଥନ କିଛି ନୂଆ ନୁହେଁ ନାଗରିକତ୍ୱ ସଂଶୋଧନ ବିଲ୍ 2009 ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ସଂଶୋଧନ ବିଲ୍ 2019 ସୂଚନା ଅଧିକାର ସଂଶୋଧନ ବିଲ୍ 2019 ତିନି ତଲାକ ବିଲ୍ ଏବଂ ଧାରା 370 ଉଚ୍ଛେଦକୁ ବି ସମର୍ଥନ କରିଥିଲା ବିଜେଡି ରାଷ୍ଟ୍ରପତି ନିର୍ବାଚନରେ ବି ଏନ୍ଡିଏକୁ ବିଜେଡି ସମର୍ଥନ ଦେଇଥିଲା ହେଲେ ବିଜେଡିର ସମର୍ଥନ ପରେ ରାଜ୍ୟର ଦାବିକୁ ବିଚାରକୁ ନେବେ କି କେନ୍ଦ୍ର ସରକାର ରାଜ୍ୟର ବହୁ ପ୍ରତୀକ୍ଷିତ ଦାବି ମଧ୍ୟରେ ରହିଛି ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ବିଧାନ ପରିଷଦ ଗଠନ ମହିଳା ସଂରକ୍ଷଣ ବିଲ୍ ଏସ୍ଟି ତାଲିକାରେ ଅଧିକ ସମ୍ପ୍ରଦାୟକୁ ସ୍ଥାନ ପିଏମ୍ ଆବାସ ଯୋଜନାରେ ଅଧିକ ଗୃହ ଯୋଗାଣ ବଳକା ଉଷୁନା ଚାଉଳ କେନ୍ଦ୍ର କିଣିବା ଚାଷୀଙ୍କ ସର୍ବନିମ୍ନ ଆୟ ବୃଦ୍ଧି ଏବଂ ଟେଲିକମ୍ ଓ ବ୍ୟାଙ୍କିଂ ସେବାର ଉନ୍ନତିକରଣ ହେଲେ ରାଜ୍ୟର ଦାବିକୁ ମାନି ନେବେ କି କେନ୍ଦ୍ର ସରକାର 2004-14 ପର୍ଯ୍ୟନ୍ତ ଦିଲ୍ଲୀରେ ବସିଥିବା ସରକାର ଓଡ଼ିଶାକୁ 2,93,000 କୋଟି ଟଙ୍କା ଦେଇଥିବା ବେଳେ ଆଜି ମୋଦି ସରକାର ବିଗତ 9 ବର୍ଷରେ 18,83,000 ଟଙ୍କାର ଦାୟିତ୍ୱ ନେଇଛି ବିଧାନସଭାରେ ବି ସର୍ବସମ୍ମତ ପାରିତ ହୋଇଛି ଏ ବିଷୟରେ ବି ଆଗରୁ ଆଲୋଚନା ହୋଇଛି ତା ପେଣ୍ଡିଂ ଅଛି ତେଣୁ ଯୋଉ ତାର ଗୋଟେ ପ୍ରସେସ ଅଛି ସେଇ ପ୍ରସେସରେ ଏବଂ ତାକୁ ହେସନ କରିବାକୁ ସେ ପ୍ରସେସ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଥାଇ ପାରନ୍ତି ପୁରାପୁରି ଭାବରେ ସ୍ପଷ୍ଟ ହୋଇଯାଉଛି ଯେ ବିଜେଡ଼ି ଏବଂ ବିଜେପି ଏକାଠି ଅଛନ୍ତି କିଛିଦିନ ତଳେ ଅମିତ ଶାହ ଆସିଥିଲେ ତାଙ୍କର ଗସ୍ତ ସମୟରେ ଆମେ ଦେଖିଲୁ ଯେ କିଭଳି ଭାବରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଖୁବ୍ ଘନିଷ୍ଠ ସମ୍ପର୍କ ନିବିଡ଼ ସମ୍ପର୍କ ରହିଛି ସେ ସମ୍ପର୍କ କେବଳ ତାଙ୍କର ନିଜର ଲାଭ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସଂସଦରେ ଅନାସ୍ଥା ପ୍ରସ୍ତାବ ଆଲୋଚନା ବେଳେ କେନ୍ଦ୍ରର ସହଯୋଗକୁ ପ୍ରଶଂସା କରିଥିଲେ ବିଜେଡି ସାଂସଦ ଲୋକସେବା ଭବନରେ ବି କେନ୍ଦ୍ର ରାଜ୍ୟର ସମ୍ପର୍କ ସହଯୋଗ ନେଇ ଉଭୟ ଉଭୟଙ୍କୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସେପଟେ ସଂସଦରେ ଶାସକ ଦଳର ସମର୍ଥନ ଓ ବିଜେଡି ବିଜେପିର ସମ୍ପର୍କରୁ ଓଡ଼ିଶାକୁ କ'ଣ ମିଳିବ ଫାଇଦା ସେ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସମୀକ୍ଷକ କେତେଗୁଡ଼ିଏ କଥା ରହିଛି ଯେଉଁଟା ସେ କହିପାରନ୍ତି ଯେମିତି ଗୋଟିଏ କଥା ହେଉଛି ଯେ ବିଧାନ ପରିଷଦ କଥା ହେଉଛି ସବୁ କଥା କେନ୍ଦ୍ର ସରକାର କିପରି ତାକୁ ନେବ କିନ୍ତୁ କୌଣସି ନା କୌଣସି ସ୍ତରରେ ଏମାନଙ୍କ ଭିତରେ ଯେଉଁ ତିକ୍ତ ବାତାବରଣ ନାହିଁ ଯାହା କିଛି ହେବ ବୁଝାମଣା ଭିତରେ ହେବ ତ ନିର୍ବାଚନ ପୂର୍ବରୁ ଯଦି ତାଙ୍କ ଭିତରେ କିଛି ଆଲୋଚନା ହୁଏ ଏବଂ ଗୋଟେ କିଛି ତାଙ୍କ ଭିତରେ ଆପସ ବୁଝାମଣା ହୁଏ ସେ ହୁଏତ କହିଦେଇପାରନ୍ତି ହଁ ଆମେ କରିଦେବୁ ଯଦି ତମେ 9 ବର୍ଷ ଭିତରେ କରିପାରିଲନି ଆଗକୁ କରିବ ବୋଲି କେଉଁ ଭରସା ଅଛି ଲଙ୍ଗ୍ ଟର୍ମ ଡିମାଣ୍ଡ ଏଗୁଡ଼ାକ କେଉଁଠି ହେଇନାହିଁ ଯେବେ ଆମେ କେମିତି ଭରସା କରିବୁ ମୋତେ ଲାଗୁନାହିଁ ସେମିତି ଲଙ୍ଗ୍ ଟର୍ମ ଡିମାଣ୍ଡ କିଛି ଫୁଲଫୁଲ ହେଲା ଭଳିଆ ପୂର୍ବରୁ ବିଜେଡି ସମଦୂରତା ନୀତି ଆପଣେଇ ଆସୁଥିବା ବେଳେ ଏବେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କମିଛି ଦୂରତା ତେବେ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା ବିଜେଡି କହୁଥିବା ବେଳେ ଆଗକୁ କ'ଣ ରହିବ ଆଭିମୁଖ୍ୟ ତା ଉପରେ ସମସ୍ତଙ୍କ ନଜର ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ ନ୍ୟୁଜ୍ 18 ଓଡ଼ିଆ